ପ୍ରାକୃତିକ ଉପାୟରେ ପ୍ରସ୍ତୁତ ଜୈବିକ ଖତ ସାର ମାଟିକୁ ଉର୍ବର କରିବା ସହ ଚାଷ ପାଇଁ ଉପଯୋଗୀ ଅଟେ। ଏଭଳି ଚାଷ ପଦ୍ଧତିକୁ ଆପଣାଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମହିଳାମାନେ ଲାଭବାନ ହୋଇଛନ୍ତି। ପୂର୍ବେ ସେମାନେ ରାସାୟନିକ ସାର ବ୍ୟବହାର କରୁଥିଲେ, ଯାହାକି ଅସ୍ୱାସ୍ଥ୍ୟକର ସାଙ୍ଗକୁ ଲାଭପ୍ରଦ ବି ହେଉନଥିଲା। ମାତ୍ର ଓଡ଼ିଶା ଜୀବିକା ମିଶନ, କୃଷି ମିତ୍ର ଓ ଇଏଲ୍ଏସ୍ପିଙ୍କ ପ୍ରଶିକ୍ଷଣ କ୍ରମେ ବସୁଧା ମହିଳା ସଂଘର ମହିଳାମାନେ ଜୈବିକ ପ୍ରଣାଳୀରେ ଚାଷ କାମକୁ ଆପଣାଇଛନ୍ତି। ଆମର ଏଇଠି ସିଙ୍ଗାରୀ ଗ୍ରାମରେ ଆଗରେ ମାନେ ରାସାୟନିକ ସାରରେ ପଦ୍ଧତିରେ ଚାଷ ଗୁଡ଼ାକ ହେଉଥିଲା। ଓଲେମ୍ ତରଫରୁ ଯେତେ ଆସୁଥିବା ଲୋକ ଗୁଡ଼ାକ ଆମମାନଙ୍କୁ ମାନେ ଜୈବିକ ସାରରେ କେମିତି ଧାନ ଚାଷ ହେଲେ ମାନେ ଅମଳ ବେଶୀ ହେବ, ସେ ବିଷୟରେ ତାଲିମ ଦେଇଥିଲେ। ଆମ 50 ଜଣ ମେମ୍ବର ଓ 55 ଏକର ଜମିକୁ ନିଜ ନିଜ ଜମିରେ କେମିତି ଚାଷ ହୁଏ, ସେ ବିଷୟରେ ମାନେ ସମସ୍ତେ କରିଥିଲୁ। ଆଉ ଅଗ୍ନି ଅସ୍ତ୍ର, ଜୀବାମୃତ, ଗୋବର ଖତ ମାଧ୍ୟମରେ ଚାଷ କରାହେଇଥିଲା। ଏଇ ବର୍ଷ ରାସାୟନିକ ସାର କରିବାରେ ଅଧିକ ଖର୍ଚ୍ଚ ହେଉଥିଲା। ଏ ବର୍ଷ ଜୈବିକ ସାର କରିବାରୁ କମ୍ ଖର୍ଚ୍ଚ ମାଧ୍ୟମରେ ବେଶୀ ଅମଳ ହେଇଛି। ବର୍ତ୍ତମାନ 15ଟି ସ୍ୱୟଂ ସହାୟକ ଗୋଷ୍ଠୀର 50 ଜଣ ମହିଳା 55 ଏକର ଜମିରେ ଜୈବିକ ଉପାୟରେ ଚାଷ କରୁଛନ୍ତି। ଓଡ଼ିଶା ଜୀବିକା ମିଶନ ଏଭଳି ପ୍ରଶିକ୍ଷଣ ବଳରେ ମହିଳାମାନେ ଏବେ ଜୈବିକ ପଦ୍ଧତିରେ ସହଜ ଓ ସୁବିଧାରେ ଚାଷ କରିବା ସହ ଅଧିକ ଉତ୍ପାଦନ ମଧ୍ୟ ପାଉଛନ୍ତି।